ମୁଁ ଯାଉଛି ଢେଙ୍କାନାଳ ମହୋତ୍ସବ ଦେଖିବାକୁ। ମୋ ସହିତ ରୁହନ୍ତୁ, ଦେଖିବା ଢେଙ୍କାନାଳ ମହୋତ୍ସବରେ କ'ଣ କ'ଣ ସବୁ ପଡ଼ିଛି, କ'ଣ କ'ଣ ସବୁ ହେଉଛି ତା ଭିତରେ। ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଢେଙ୍କାନାଳ ମହୋତ୍ସବ 2026। ଦେଖିପାରୁଥିବେ, ମହିଷାପଟ ପଡ଼ିଆରେ ଏଇଟା ହେଇଛି। ବହୁତ ବଡ଼ ପଡ଼ିଆରେ ଜାଗାରେ ଏଇଟା ହେଇଛି। ଦେଖନ୍ତୁ, ଏଇଠି ସବୁ ଦେଶୀ ଜିନିଷ, ହାତ ତିଆରି ଜିନିଷ ସବୁ ହେଉଛି। ସମ୍ବଲପୁରୀ ଡ୍ରେସ୍ ଦେଖନ୍ତୁ, ବହୁତ ଲୋକ ଏମିତି ଷ୍ଟଲ୍ ପକାଇଛନ୍ତି। ଆପଣ ଆସିଲେ ବି ଏଇଠି ଦେଖିପାରିବେ। ସବୁ ମାନେ ମାନେ ନେଚର୍ ମାନେ ସବୁ ନ୍ୟାଚୁରାଲର ଉପରେ ସବୁ ହେଇଛି। କିଛି କସ୍ମେଟିକ୍ ଜିନିଷ ଏଇଠି ନାହିଁ। ସବୁ ହାତ ତିଆରି ଆଉ ପ୍ରାକୃତିକ ଜିନିଷ ସବୁ ଏଇଠି ସବୁ ମିଳୁଛି। ଆପଣମାନେ ଆସିବେ, ଦେଖିବେ, ନିଜକୁ ଯଦି ଭଲ ଲାଗିବ ଏ ଜାଗାରୁ ନେଇକି ଯିବେ। ଦେଖନ୍ତୁ, ବଢ଼ିଆ ଫୁଲ ତୋଡ଼ା ବି ହେଇଛି ଏଠି। ଦେଖନ୍ତୁ, ମାଟିର ହେଲା ମାଟିର ହାତ ତିଆରି ହେଇଥିବା ଦେଖନ୍ତୁ ବାସନ କୁସନ, ତାଉ ମାନେ କଡ଼େଇ ଆଉ ଯେଉଁ ପାଣି ବି ଯେଉଁଥିରେ ପିଅନ୍ତି ମାଠିଆ, ମାଠିଆ ଟ୍ୟାପ୍ ସିଷ୍ଟମ୍ ବି ହେଇକି ସବୁ ହେଇଛି ଏଠି। ଦେଖନ୍ତୁ, ଆଚାର, ପାମ୍ପଡ଼ ଏଠି ସବୁ ବି ଆଭେଲେବୁଲ୍ ଅଛି। ଏଇଟା ଦେଖନ୍ତୁ, ପ୍ରାକୃତିକ କାଜୁ ଏଗୁଡ଼ା ସବୁ ଆଣିଛନ୍ତି, ହେଲା ବନଖଣ୍ଡ ବିଭାଗରୁ ଆସିଥିଲା। ଏଠି ଫଟୋ ଫ୍ରେମ୍ ବଗେରା ସବୁ ସବୁ କିଛି ଏଠି ମିଳୁଛି। ଧୂପକାଠି ଫୂପକାଠି ଆପଣ ଯାହା ଖୋଜିବେ ସବୁ ପାଇବେ। ସବୁ ହାତ ତିଆରି ଜିନିଷ ହିଁ ସବୁ ଏଇଠି ଅଛି, ଆଭେଲେବୁଲ୍ ଅଛି। ଆପଣ କେବେ ଆପଣ ଯଦି ଏଇ ଭିଡ଼ିଓଟିକୁ ଯଦି ଏବେ ଦେଖୁଛନ୍ତି, ତାହେଲେ ଆପଣ ଯାଆନ୍ତୁ। ଏଇଟା ହେଲା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଯଦି ଦେଖିପାରୁଥିବେ, ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଏଇ ମେଳାଟି ଚାଲିବ। ଆପଣ ଯଦି ଆସିବେ, ତାହେଲେ ଆପଣ ବହୁତ କିଛି ନିଜ ଘରକୁ ଭଲ ଭଲ ଜିନିଷ ନେଇପାରିବେ ଆଉ ଆପଣ ଭଲ ଭଲ ଆପଣଙ୍କର ଅନୁଭବ ବି ବହୁତ ଭଲ ରହିପାରିବ। ଦେଖନ୍ତୁ, ଏଇଠି କାର୍ଟୁନ୍ ଗୋଟେ କରାହେଇଛି। ସବୁ ଲୋକ ଫଟୋ ଉଠାଉଛନ୍ତି ସେ ତାଙ୍କ ପାଖକୁ ଯାଇକି। ଦେଖନ୍ତୁ, ବହୁତ ବହୁତ ଲୋକ ଏଠି ହେଲା ଦୋକାନ ଦେଇଛନ୍ତି। ଆପଣ ବି ଆସିକି ଆପଣ ନିଜେ ବି ଦେଖିପାରିବେ। ମୁଁ ତ ଏଇଟା ଭିଡ଼ିଓରେ କହୁଛି ଆଉ ଦେଖାଉଛି ବି ଭିଡ଼ିଓରେ। ଏଇଟା ମାନେ ନିଜ ଆଖିରେ, ଯେ ସ୍ୱ ଆଖିରେ ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ ଆହୁରି ବହୁତ ଭଲ ଲାଗିବ। ସବୁଆଡ଼େ ବୁଲୁ ବୁଲୁ ଆମେ ଦେଖିଲୁ ଆମ ଷ୍ଟେଜ୍ ଉପରେ ଗୋଟେ ଆସାମର ହେଲା ବିହୁ ଡ୍ୟାନ୍ସ ହେଉଥିଲା। ବହୁତ ସୁନ୍ଦର ଲାଗୁଥିଲା। ମୁଁ ଏଠି ମ୍ୟୁଜିକ୍ ଦେଇପାରିଥାନ୍ତି, କିନ୍ତୁ କପିରାଇଟ୍ ବାଜିଯିବ ବୋଲି ମୁଁ ଦେଇନି। ଆପଣ ଆସନ୍ତୁ, ବହୁତ ଭଲ ଲାଗିଲା ସେଇ ଡ୍ୟାନ୍ସକୁ ଦେଖିକି। ବଢ଼ିଆ ମ୍ୟୁଜିକ୍, ବଢ଼ିଆ ତାଙ୍କ ସ୍ୱର ଥିଲା ଆଉ ମନକୁ ପୁରା ମୋହିତ କରୁଥିଲା। ବହୁତ ଲୋକ ସେଇଠି ଠିଆ ହେଇକି ବି ଦେଖୁଥିଲେ ବ୍ୟାରିକେଡ଼ ପାଖରେ। ମୁଁ ବି ଏଇଠି ଠିଆ ହେଇକି ଟିକେ ଦେଖିଦେଲି, ମୋତେ ବହୁତ ଭଲ ଲାଗିବାରୁ। ଆପଣମାନେ ବି ଆସିକି ଦେଖିପାରିବେ। ଏଠି କମେଡ଼ି କିଙ୍ଗ ଆସିଥିଲେ। ଦେଖନ୍ତୁ, ଏଠି ଆମର ଖାଦ୍ୟ ମେଳା ବି ପଡ଼ିଛି। ବହୁତ ପ୍ରକାର ଖାଦ୍ୟ ମେଳା ଏଇଠି ପଡ଼ିଛି, ମାନେ ଚାଟ୍, ଗୁପଚୁପ୍ ଆଉ ଭଲ ଭଲ ସବୁ ଖାଇବା ଏଇଠି ପଡ଼ିଛି। ଆପଣମାନେ ଆସିକି ଟେଷ୍ଟ କରିକି ଜଣାନ୍ତୁ କେମିତି କ'ଣ ଖାଇବାର ସବୁ ଟେଷ୍ଟ ରହୁଛି। ଆଉ ଏଇଠି ବୁଲିଲା ଭିତରେ ମୁଁ ଦେଖିଲି ବହୁତ ଲୋକ ଏଇଠି ମଜାମସ୍ତି କରିକି ଖାଇବାକୁ ଖାଉଛନ୍ତି, ବହୁତ ଆନନ୍ଦରେ ଖାଉଛନ୍ତି। ମୁଁ ବି ସେଥିରୁ ଟିକେ ନାକୁ ଖାଇଦେଲି, ମାଗି ଯାଚିକି ଖାଇକି ଚଳିଲି। ଆପଣ ଆସିଲେ କିଣିକି ଖାଇବେ, ମୁଁ ମାଗିକି ଖାଇଲି। ଆଉ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଥାଳିଆ ଫାଳିଆ ଚାଟି ଚୁଟିକି ଖାଇଦେବେ। ଏଇଠୁ ବୁଲୁ ବୁଲୁ ମୁଁ ଗୋଟେ ଜିନିଷ ଦେଖିଲି, କୃଷକମାନଙ୍କ ପାଇଁ ଟ୍ରାକ୍ଟର ଯେତିକି ସବୁ ହଳର ଯେଉଁ ସବୁ ଜିନିଷ ସବୁ ଅଛି, ଏଇଠି ସବୁ ଅଛି। ଆଉ କୃଷକ ଭାଇମାନଙ୍କୁ ବି ଏତିକି ଅନୁରୋଧ ଯେ ଆପଣମାନେ ଥରେ ଆସିକି ଏଠି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଯଦି ସୁଲଭ ମୂଲ୍ୟ ଥିବ, ତାହେଲେ କିଣିକି ନେବେ, ନହେଲେ ନେବେନି। କାହିଁ ବେକାରଟା ପଇସାଟାକୁ ନଷ୍ଟ କରିବେ? ଯଦି ବାହାରେ ଯଦି ଶସ୍ତା ମିଳୁଛି, କାହିଁ ଏଠି ଅଧିକ ରେଟ୍ ନେଇକି ଯିବେ କହିଲେ? ଏଇଟା ଦେଖନ୍ତୁ, ନର୍ସରୀରୁ ଟିକେ ନା ହାଲକେଇକି ଉଠେଇକି ନେଇ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ସୋଲାର ପ୍ୟାନେଲ୍ ସବୁ ଅଛି। ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ଯଦି ଅଧିକ ଉଠୁଛି, ତାହେଲେ ଏଇଟାକୁ ନେଇକି ଲଗେଇ ଦିଅନ୍ତୁ। ଇଲେକ୍ଟ୍ରିକ୍ ବିଲ୍ ମୂଳରୁ ଦେବାକୁ ପଡ଼ିବନି। ଢେଙ୍କାନାଳ ମହୋତ୍ସବ ମେଳା ଆମେ ବୁଲିବାକୁ ଆସିଥିଲୁ। ବଳିଆ ଭାଇ ଦେଖା ହେଇଗଲେ। ବଳିଆ ଭାଇ, ଢେଙ୍କାନାଳ ମହୋତ୍ସବ ବୁଲି କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି। ଆହୁରି 3 ଦିନ ହବ, ଭଲ ଭଲ ସୁପରଷ୍ଟାର ଷ୍ଟାର ଆସି। ଆପଣମାନେ ବି ଆସନ୍ତୁ, ଦେଖିବେ, ମଜା ନେବେ। ଭଲ ଖାଇବା ବି ଆସୁଛି, ଭଲ ଜିନିଷ ବି ଆସୁଛି। ବୁଲିକି ଯାଆନ୍ତୁ, ମଜା ମସ୍ତି କରି ଯାଆନ୍ତୁ। ବଢିଆ ଲାଗୁଛି ଢେଙ୍କାନାଳ ମହୋତ୍ସବ ପ୍ଲସ୍ ପଲ୍ଲିଶ୍ରୀ ମେଳା। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।